ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଜୁଲୁମକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ପକ୍ଷରୁ ପ୍ରତିବାଦ କରାଯାଇଛି। ଆଜି ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ନିଲମ୍ବନ କରିଯିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରେସ୍ ରୁମ୍ରେ ଏକ ନିନ୍ଦା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ବିଭିନ୍ନ ସମୟରେ ଦେଖାଯାଉଛି, ଯାହା ଗଣତନ୍ତ୍ର ପାଇଁ ବିପଦ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଫୁଲବାଣୀ ପ୍ରେସ୍ କ୍ଲବ ପକ୍ଷରୁ ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି। ସୂଚନା ମୁତାବକ ନୀଳଗିରି ବଜାରରେ ଗାଡ଼ି ପାର୍କିଂକୁ ନେଇ ଲୋକନାଥ ଏବଂ ନୀଳଗିରି ଥାନାରେ ଜଣେ କନେଷ୍ଟବଳଙ୍କ ସହ ଗତ 4 ତାରିଖ ଦିନ କଥା କଟାକଟି ହୋଇଥିଲା। ଲୋକନାଥ ନୀଳଗିରି ପୋଲିସର ମନମୁଖୀ କାମ ତଥା ଡ୍ରଗ୍ସ କାରବାରକୁ ନେଇ ଏକାଧିକ ଖବର ପ୍ରକାଶ କରିଥିବାରୁ ସେ ଟାର୍ଗେଟରେ ଥିଲେ। କନେଷ୍ଟବଳଙ୍କ ସହ ଯୁକ୍ତିତର୍କ ହେବା ପରେ ନୀଳଗିରି ପୋଲିସକୁ ପ୍ରତିଶୋଧ ନେବାର ସୁଯୋଗ ମିଳିଥିଲା। ଗତକାଲି ଲୋକନାଥଙ୍କ ନାମରେ ମିଛ ମାମଲା ରୁଜୁ ସହ ତାଙ୍କୁ ଗିରଫ କରାଯାଇଥିଲା। ଥାନାରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଭୁବନେଶ୍ୱର ନୀଳଗିରିଠାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଏବଂ ତାଙ୍କ ନାଁରେ ମିଥ୍ୟା କେସ୍ ଏବଂ ଡାକ୍ତରଖାନାରେ ତାଙ୍କୁ ବେଡ଼ି ପକାଇବା ଘଟଣା ଅତି ନିନ୍ଦନୀୟ। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ବେଡ଼ି ପକାଇବା ଘଟଣା, ଆଗରୁ କେବେ ଏଭଳି ଘଟଣା ଘଟିନଥିଲା। ଏହି ଘଟଣାକୁ ଯେଉଁମାନେ ଏସବୁ କାର୍ଯ୍ୟ କାମ କରିଛନ୍ତି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ସେ ଆଇଆଇସିଙ୍କୁ ବରଖାସ୍ତ କରିବା ପର୍ଯ୍ୟନ୍ତ ଯଦି ସେ ସମ୍ପୃକ୍ତ ଥାଆନ୍ତି ତାହେଲେ ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯାଉ। ଆଉ ଏଭଳି ଘଟଣା ଆଗାମୀ ଦିନରେ ପୁନରାବୃତ୍ତି ନ ହେବ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ, ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଛି, ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ଅତିଶୀଘ୍ର ରାଜ୍ୟରେ ଆଣି ତାକୁ ଲାଗୁ କରାଯାଉ। ଅସୁସ୍ଥ ହୋଇପଡ଼ିଥିବାରୁ ଲୋକନାଥଙ୍କୁ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସିତ ହେଉଥିବା ଲୋକନାଥଙ୍କ ଗୋଡ଼ରେ ବେଡ଼ି ପକାଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହି ଘଟଣାକୁ ନେଇ ରାଜ୍ୟରେ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରା ଓ କନ୍ଧମାଳରୁ ଅନୁଗ୍ରହ ନନ୍ଦଙ୍କ ରିପୋର୍ଟ। ଉତ୍କଳ ଖବର।